ବ୍ୟତୀତ ସମସ୍ତ ରାଜ୍ୟରେ ପ୍ରବଳ ବର୍ଷା ସତର୍କତା। ବିହାରରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଗତ ସପ୍ତାହରେ ଗୁଜରାଟ ୟୁପିରେ ସର୍ବାଧିକ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ବ୍ୟତୀତ ଦେଶର ସମସ୍ତ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ IMD ସତର୍କ ସୂଚନା ଜାରି କରିଛି। ଗୁରୁବାର ପୂର୍ବାହ୍ନରୁ ଦିଲ୍ଲୀ NCR ଏବଂ ଦକ୍ଷିଣ କେରଳର 6 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବିହାରରେ ଗତ 24 ଘଣ୍ଟା ମଧ୍ୟରେ ବଜ୍ରପାତରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିପଦ ସଂକେତ ଚାରିପାଖରେ ରାଜ୍ୟର ନଦୀଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ଗତ ସପ୍ତାହ ବିଷୟରେ କହିବାକୁ ଗଲେ ଗୁଜରାଟ, ଉତ୍ତରପ୍ରଦେଶ ଏବଂ ବିହାରରେ ସର୍ବାଧିକ ବର୍ଷା ହୋଇଥିଲା। ଜୁନ୍ 29ରୁ ଜୁଲାଇ 5 ମଧ୍ୟରେ ବିହାରରେ 134 mm ବର୍ଷା, ଗୁଜରାଟରେ 133 mm ଏବଂ ଉତ୍ତରପ୍ରଦେଶରେ 78 mm ବର୍ଷା ହୋଇଥିଲା। ଏହି ସମୟ ମଧ୍ୟରେ ଛତିଶଗଡ଼କୁ ମାତ୍ର 36 mm ବର୍ଷା ହୋଇଥିଲା। ପ୍ରବଳ ବର୍ଷା ସତର୍କତା କାରଣରୁ କର୍ଣ୍ଣାଟକର ଉଡୁପି ଏବଂ ଡାକ୍ସିନା କନ୍ନଡ଼ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ଗୁରୁବାର ବନ୍ଦ ରହିବ।